ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ, ମୁଁ କବୟିତ୍ରୀ ଶ୍ରୀମତୀ ସୁଚରିତା ବେହେରା ବାଲେଶ୍ୱରରୁ ଆମର ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ସମାଜକୁ ନୂତନ ଦିଗ୍ଦର୍ଶନ ଦେଖାଇବାର ସହିତ କର୍ମମୟ ଜୀବନକୁ ଏକ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ସୁଗୁଣାବଳୀ ଚିର ଶାଶ୍ୱତ ହୋଇ ଦୟା, କ୍ଷମା, ପରଶ୍ରୀକାତରତା, ନିସ୍ୱାର୍ଥପରତା ପ୍ରଭୃତି ଗୁଣଗୁଡ଼ିକ ଜୀବନର ବ୍ରତ ଭାବରେ ଗ୍ରହଣ କରି ଧୈର୍ଯ୍ୟଚ୍ୟୁତ ନ ହୋଇ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦା ସୁପ୍ତ ଜାଗ୍ରତ ହୋଇ ଅନ୍ତରରେ ଜାତୀୟ ଚେତନାର ତଥା ଦେଶଭକ୍ତିର ମନୋଭାବ ରଖି କର୍ମ କରିଲେ ଜୀବନ ସାର୍ଥକ ହୋଇଥାଏ। ମହାପୁରୁଷମାନେ ତାଙ୍କର ଜୀବନକାଳ ମଧ୍ୟରେ ବିଶ୍ୱଶାନ୍ତିର ବାର୍ତ୍ତା ଶୁଣାଇ ଶାନ୍ତି, ମୈତ୍ରୀ, ଏକତାର ସ୍ୱରର ପ୍ରଚାର କରିଥାନ୍ତି। ସେଥିପାଇଁ ସେମାନେ ସର୍ବଦା ସମ୍ମାନାସ୍ପଦ, ପୂଜନୀୟ। ଏହି ପରିପ୍ରେକ୍ଷୀରେ ମୋର ସ୍ୱରଚିତ କବିତା ଜୀବନ ପରିବେଷଣ କରୁଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ସ୍ୱରଚିତ କବିତା ଜୀବନ। ଏଇ ତ ଜୀବନ ନଈଟିଏ ପରି ଆଗକୁ ଆଗକୁ ଧାଏଁ, ବଳ କମିଗଲେ ମନ୍ଥର ଗତିରେ ଫେରିବା ବାଟକୁ ଚାହେଁ। ଏ ଜୀବନ ନଈ ଆତ୍ମା ଗୋଟି ସେହି ପରମାତ୍ମା ମହାସାଗର, ପରମାତ୍ମା ଗର୍ଭରୁ ସଞ୍ଚାର ଏ ଜୀବ ପରମାତ୍ମାରେ ଲୀନ ସାର। ଜୀବନ ନଈର ଗତିଟା ଚଞ୍ଚଳ ଅମାବାସ୍ୟା ପୂର୍ଣ୍ଣିମାରେ, ସବୁଦିନ କିନ୍ତୁ ନଥାଏ ସୁଦିନ ଆଶୀର୍ବାଦ ପୂର୍ଣ୍ଣତାରେ। ଜୀବନଟା ଏକ ଅଙ୍କା ବଙ୍କା ନଈ ବହିଯାଏ ଦିନ ରାତି, ଏନ୍ତୁଡ଼ିଶାଳରେ ଆରମ୍ଭ ଜୁଇଠାରେ ଶେଷ ଅବିରାମ ତାର ଗତି। ଧନୀ କି ଗରିବ, ସୁଖୀ କିମ୍ବା ଦୁଃଖୀ, ସ୍ୱପ୍ନଭରା ନୟନରେ ଆଶାର ଆଲୋକ ମାର୍ଗଦର୍ଶନରେ ଈଶ୍ୱରଙ୍କ ଆଶିଷରେ। ସମ୍ପର୍କଟି କ'ଣ ବୋଝ ହୋଇଯାଏ ବୟସର ସୀମା ଡେଇଁ, ସୁନେଲି ସମ୍ପର୍କ ସାହସ ବଢ଼ାଏ ଜୀବନ ଜୀଇଁବା ପାଇଁ। ସଂସାର ମଞ୍ଚକୁ ଆସିଅଛି ମୁହିଁ କରିବାକୁ ଅଭିନୟ, ବିଧାତା ରଚନା କାଳ ନିର୍ଦ୍ଦେଶନା ନାଟକ ବିଚିତ୍ରମୟ। ପର ସମ୍ପତ୍ତିକୁ ଆବୁରି ବସିଲେ ସୁଖ ତୁମେ କାହିଁ ପାଇବ, ସାତ୍ତ୍ୱିକ ଭାବନା ଦୁର୍ଲଭ ଜୀବନ ପୁଣ୍ୟତା ପ୍ରାପ୍ତ ହୋଇବ। ପଥଭ୍ରଷ୍ଟ କେବେ ନ ହେବ ଜୀବନେ ଉଚିତ ନିଷ୍ପତ୍ତି ବାରେ, ସମୟ ପରୀକ୍ଷା ନିରନ୍ତର ନିଏ ନାମ ତାର ଜୀବନରେ। ପ୍ରତି ମୁହୂର୍ତ୍ତରେ ଲଭିବ ସମ୍ମାନ ଜ୍ଞାନମୟ ହୋଇଥିଲେ, ନଥିବ ଅଜ୍ଞାନ ଅନ୍ଧକାର ରୂପୀ ଜୀବନେ ଶୁଦ୍ଧତା ଥିଲେ। ଆଶିଷ ସବୁରି ଲୋଡ଼ା ହୋଇଥାଏ ଉତ୍ତମ ଜୀବନ ପାଇଁ, ସକଳେ ପ୍ରାର୍ଥନା ସୁଖର ଗଣ୍ଠିଲି ଏକତାର ସ୍ୱର ଗାଇ, ସକଳେ ପ୍ରାର୍ଥନା ସୁଖର ଗଣ୍ଠିଲି ଏକତାର ସ୍ୱର ଗାଇ।